ଯୋଉଘରେ ତାଙ୍କ ବାପା ମା ପୁରା ପରିବାର ସ୍ମୃତି ରହିଛି ସେଇ ଘର ଯଦି ତାଙ୍କ ଆଖି ସାମ୍ନାରେ ନିଲାମ ହେଇଯିବ ତାହେଲେ ମୋ ଆଦି କେମିତି ଶୋଇବେ କେମିତି ଶୋଇବେ ସେ ମୁଁ ଆଜି ଏ ଘର ଆଉ କାହା ହାତକୁ ଯିବାକୁ ଦେବି କାହ୍ନା ମୋତେ ଶକ୍ତି ଦେ ମୋତେ ସୁଯୋଗ ଦେ କାହ୍ନା ଯେମିତି ମୁଁ ଆଜି ମୋ ଆଦିଙ୍କ ସହିତ ଦେଖା କରେ ତାଙ୍କୁ ତାଙ୍କୁ ସବୁ କଥା କହିପାରେ ତାପରେ ପଛେ ମୋ ଆଦି ମୋତେ ଯାହା କହିବେ ମୁଁ ସବୁକିଛି ସହ ଏତେ ଟାଇମ ହେଇଗଲାଣି ହେଲେ ଏ ଅତର ଏତେବେଳେ ଯାଏ ଆସିଲେନି କ'ଣ କଥା ତ ହେଇଥିଲା 50-50 ପାର୍ଟନରସିପ୍ ହେଲେ ଏ ଆଦର୍ଶ ଏ ଡିଲ୍ର ବ୍ୟାକ୍ ଷ୍ଟେପ୍ କରିନେଲେନି ତ ଯଦି ଏ କଥା ସତ ହୋଇଥାଏ ଆଉ ଆଦର୍ଶ ସେଠିକି ନ ଆସନ୍ତି ତାହେଲେ ନିଲାମ ଡାକିବା ପାଇଁ ଏତେ ଗୁଡ଼ାଏ ଟଙ୍କା ମୁଁ ଆରେଞ୍ଜ କରିବି କେଉଁଠୁ ମାୟାଧର ଆଗରୁ ମୁଁ ଏ ଘର କେବଳ ସମ୍ପତ୍ତି ଲୋଭରେ କିଣିବାକୁ ଚାହୁଁଛି କିନ୍ତୁ ଏବେ ଏ ଘର ମୋ ପାଇଁ ଗୋଟେ ସମ୍ମାନ ପ୍ରଶ୍ନ ହେଇଗଲା ମୋର ଯେମିତି ବି ହଉ ସେ ସିନ୍ଧୋ ପରିବାରର ବାଙ୍ଗଲୋ ମୋର ଦରକାର ମାଆ ମୁଁ ସେ ପ୍ରତିଭାକୁ ମୁଁ ତୋର ଜବାବ ଦେବାକୁ ଚାହୁଁଛି ଅପା ମାହିଁ ପରି ପୁଅ ଯାହାର ପାଦ ଚାରିପଟେ ମିଆଁ ମିଆଁ କରୁଛି ତା ପାଇଁ ସ୍ୱରଗରୁ ଚାନ୍ଦ ତୋଳି ଆଣିବାଟା ବି କିଛି ବଡ଼ କଥା ନୁହଁ